ସରକାର ମାଳମାଳ ଯୋଜନା ତିଆରି କରିଥିବା ବେଳେ ପ୍ରକୃତରେ ଯୋଜନା କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରିଛି? ସୀମାନ୍ତରେ ବସବାସ କରୁଥିବା ଲୋକେ କିଭଳି ଜୀବନଯାପନ କରୁଛନ୍ତି? କେତେ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିଛି? ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ସୀମାନ୍ତରେ ଅବହେଳିତ 250 ଆଦିବାସୀ ପରିବାର, ନା ଅଛି ପକ୍କା ସଡ଼କ, ନା ପାନୀୟ ଜଳର ବ୍ୟବସ୍ଥା, ନା ଅଛି ମୋବାଇଲ ନେଟୱାର୍କ। କ'ଣ ହେବ ସୀମାନ୍ତରେ ବସବାସ କରୁଥିବା ଲୋକଙ୍କ ଭାଗ୍ୟ? ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ବଦଳି ପାରୁନି ଗ୍ରାମାଞ୍ଚଳର ଚିତ୍ର। ସୀମାନ୍ତରେ ବିକାଶର ପାହାଚ ଚଢ଼ିପାରିଲେନି ସୀମାନ୍ତବାସୀ। ସୀମାନ୍ତରେ ଲୋକେ କେମିତି ବସବାସ କରୁଛନ୍ତି ତାହା ଦେଖିବା ପାଇଁ ଆମ ପ୍ରତିନିଧି ବଣ ଜଙ୍ଗଲ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ମହାବିଲା ପଞ୍ଚାୟତ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଗାଁ ପାଲରେ ପହଞ୍ଚିଥିଲେ। ଏହି ଗାଁରେ 250ରୁ ଉର୍ଦ୍ଧ୍ୱ ଆଦିବାସୀ ସାନ୍ତାଳ ପରିବାର ବସବାସ କରନ୍ତି। ଏମାନଙ୍କ ମୁଖ୍ୟ ଜୀବନ ଜୀବିକା ସବାଇ ଘାସ ଓ ଜଙ୍ଗଲଜାତ ଦ୍ରବ୍ୟ ଶାଳପତ୍ର। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ରାସ୍ତା ଏପରି ପଡ଼ି ରହିଛି। ବର୍ଷା ଦିନେ ଏ ରାସ୍ତାରେ ଯିବା ଆସିବା ମୁସ୍କିଲ ହୋଇପଡ଼ୁଛି। ରୋଗୀଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ ଏହି ଗାଁରେ, ଫଳରେ ଖଟିଆରେ ବୁହା ହୁଅନ୍ତି ରୋଗୀ। ଆମ ଗାଁର ପାଲର ପାଲଡ଼ି ହିଁ ମାନେ ରାସ୍ତା ବହୁତ ଖରାପ, ଆଉ ଯାହାଫଳରେ ରୋଗୀମାନଙ୍କୁ ବର୍ଷା ଦିନେ ଫଟରେ ବହି ଆଣ, ଆଉ ଆମ୍ବୁଲାନ୍ସ ଯାଇପାରୁନି। ଆଜିକାଲି ତ ଗଭର୍ଣ୍ଣମେଣ୍ଟ ଅନଲାଇନ୍ ପାଠ ପଢ଼ିବା ଷ୍ଟାର୍ଟ କରିଦେଲାଣି, ଆଉ ମୋତେ ଏଠି ନେଟୱାର୍କ ପାଏନି। ଆମକୁ ପାଠ ପଢ଼ିବା ପାଇଁ ହେଲେ ବହୁତ ଦୂରକୁ ଯିବା ପାଇଁ ପଡ଼େ। ଆମକୁ ସେଇ ଜାଗାକୁ ପହଞ୍ଚିତେ ହେଲେ ଆମକୁ ମାନେ ଆମ ପାଠ ପଢ଼ିବା ଟାଇମ୍ଟା ଅଧା ସରି ଯାଇଥାଏ। ଆମର ଭତ୍ତା ପାଉନି, ଆଉ ଇଏ ମାନେ ରାସ୍ତା ତ କ୍ଲିଅର ହେଉନି। ଆମର ଯିବା ଆସିବା ପାଇଁ ଏଇଟା ତ ଜାମବାଦୀରୁ ବହୁତ ଅସୁବିଧା, ମାନେ ବର୍ଷା ଦିନେ ମାନେ ପେଲେ ପେଲେ ଯାଇତେ ହେବ। ଏହି ଗାଁରେ ବହୁ ଭଙ୍ଗା ଚାଳିଆ ଜରି ପାଲ ଠଙ୍କା ଘରେ ଲୋକେ ଜୀବନ କାଟୁଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ମିଳିନାହିଁ। ଦେଖନ୍ତୁ କିପରି ଘର ଭିତରେ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଉଛି। ହାତୀ ଉପଦ୍ରବ ଲାଗିଥିବାରୁ ସରକାର ସୋଲାର ଲାଇଟ୍ ବ୍ୟବସ୍ଥା କରିଥିଲେ, କିନ୍ତୁ ଲାଗିବା ଦିନଠାରୁ ଜଳୁନି। ଉପର ସାହିରେ 50 ପରିବାର ବସୁଥା ଯୋଜନା କ'ଣ ଜାଣିପାରିଲେ ନାହିଁ। 50 ପରିବାର ପାଇଁ ଗୋଟିଏ ନଳକୂପ, ବହୁ କଷ୍ଟରେ ପାଣି ପାହାରେ, ତାହା ପୁଣି ଗୋଳିଆ ପାଣି। ବହୁ ହିତାଧିକାରୀ ଉଜ୍ଜଳ ଯୋଜନାରେ, ଗ୍ୟାସ ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ପାଇବାରୁ ବଞ୍ଚିତ ଅଛନ୍ତି। ଅଭାବ ଅବସ୍ଥାରେ ରହିଛୁ, ଯେତେ ସରପଞ୍ଚକୁ ଯେତେବାର କହିଲେ ବି କରିଦେଉନାହାନ୍ତି, ଆଉ ବାଧ୍ୟ ହେଇକି ଏମିତି କରୁଛୁ ଟୁକୁର ଟକା। ସରକାର ତ କିଛି ଚାହୁଁନାହାନ୍ତି, ଇଆଡ଼େ କିଛି ଆମର ଘର ବି ପାଇନି, ଆଉ ଗ୍ୟାସ ବି ପାଇନି, ହାତୀ ବି ଇଆଡ଼େ ଆସୁଛି, କିଛି ସରକାର କିଛି ସୁବିଧା ଇଆଡ଼େ ଚାହୁଁନି। ବର୍ଡ଼ର ଧାରେ ରହିକରି ଆଉ ଲାଇନ ବି ହାତୀ ଆସିନା କାଟି ଦେଉଛି। ଭତ୍ତା ପାଉଛ ନା? ଆଉ କାହାର କାହାକୁ କହିବ? ମୋର ବଡ ଜୁଆଙ୍କୁ କହୁଥିଲା ଆଜି, ତାପରେ ୱାର୍ଡ ମୋର କହିବ ଆଉ କାହାକୁ କହିବ। ତେବେ ଚିତ୍ର ହିଁ ବୟାନ କରୁଛି ଏମାନେ କିଭଳି ଦୟନୀୟ ଭାବରେ ଜୀବନ କାଟୁଛନ୍ତି। କେବେ ସରକାରଙ୍କ ନଜର ପଡ଼ିବ ସୀମାନ୍ତରେ ବସବାସ କରୁଥିବା ଲୋକଙ୍କ ଉପରେ? ସରକାରଙ୍କ ମାଳମାଳ ଯୋଜନା କାହା ପାଇଁ, ତାହା ବଡ଼ ପ୍ରଶ୍ନ। କ'ଣ ହେବ ସୀମାନ୍ତରେ ବସବାସ କରୁଥିବା ଜନସାଧାରଣଙ୍କ ଭାଗ୍ୟ? କ'ଣ ସରକାରୀ ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିବନି? କ'ଣ ସରକାରୀ ଯୋଜନା ପ୍ରହସନ ପାଲଟିଛି? ତା ସଭିଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମରଡ଼ା ନିର୍ବାଚନ ମଣ୍ଡଳୀ ପାଲରୁ ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।